ହାଏ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ଆପଣ ସମସ୍ତଙ୍କୁ ଆଜିର ଏହି ଆଲୋଚନାକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଆମ ରାଜ୍ୟରେ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଗତ ବୁଧବାର ଠାରୁ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି, କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟର ବରିଷ୍ଠ ବିଜେପି ନେତାଙ୍କୁ ଦିଲ୍ଲୀ ଡାକିବା ଏବଂ ଏ ନେଇ ଆଲୋଚନା କରିବା, ଏପଟେ ନବୀନ ନିବାସକୁ ମଧ୍ୟ ବିଜେଡ଼ିର ବରିଷ୍ଠ ନେତାଙ୍କୁ ଡାକି ଆଲୋଚନା କରିବା, ଏହି ଘଟଣା ଗୁଡ଼ିକରୁ ରାଜ୍ୟରେ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ମେଣ୍ଟ ଗଠନ ନେଇ ସ୍ପଷ୍ଟ ସୂଚନା ମିଳୁଛି। ଦୁଇ ଦଳ ମଧ୍ୟରେ ମେଣ୍ଟ ଗଠନ ହେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଏ ନେଇ ରାଜ୍ୟ ତଥା କେନ୍ଦ୍ରରେ ଥିବା ଏହି ଦୁଇ ଦଳ ମଧ୍ୟରେ ଘୋଷଣା କରାଯାଇପାରେ। ଯାହା ଶୁଣିବାକୁ ମିଳୁଛି, ରାଜ୍ୟରେ ବିଧାନସଭା ଆସନ ବୁଝାମଣାକୁ ନେଇ କୌଣସି ସମସ୍ୟା ଉପୁଜି ନାହିଁ। ତେବେ ଲୋକସଭା କ୍ଷେତ୍ରରେ କିଛି ଆସନରେ ଅଙ୍କ ଛିଣ୍ଡୁନାହିଁ, ଯେଉଁଥିପାଇଁ କି ମେଣ୍ଟ ଘୋଷଣା କରିବାକୁ ବିଳମ୍ବ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 2009 ମସିହାରେ ରାଜ୍ୟରେ ଦୁଇ ଦଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ଦଳ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା ଏବଂ ଏହା 2019 ମସିହା ପର୍ଯ୍ୟନ୍ତ ଲାଗି ରହିଥିଲା। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ହେଉ ଅବା ଅନ୍ୟ କୌଣସି ପ୍ରସଙ୍ଗକୁ ନେଇ ହେଉ, ସିବିଆଇ, ଇଡି ରେଡ୍ର ଧମକ ପରି ରାଜ୍ୟର ଶୀର୍ଷ ନେତୃତ୍ୱ ଶାନ୍ତ ପଡ଼ିବା ସହ 2019 ମସିହା ନିର୍ବାଚନ ପରଠାରୁ ରେଡ୍ ରାଜନୀତିକୁ ଭୟ କରି ନିଜକୁ ବିଜେପି ନିକଟରେ ସମର୍ପଣ କରିଦେଇଥିବା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଓଡ଼ିଶାରେ ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ରହିଆସି ବିଭିନ୍ନ ପ୍ରସଙ୍ଗକୁ ନେଇ କଡ଼ା ଆଭିମୁଖ୍ୟ ରଖିଛି ଏହି ବିଗତ ବର୍ଷଗୁଡ଼ିକରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ 2019 ମସିହା ପରଠାରୁ ବିଜେଡ଼ି ପ୍ରତି ସବୁବେଳେ ନରମ ମନୋଭାବ ପୋଷଣ କରି ଆସିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ, ଆପଣଙ୍କର ମନେଥିବ, ଗତ 2022 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଭଳି ଭାବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ସଫଳତାର ସହ ରାଜ୍ୟରେ ଲାଗୁ କରାଉଛନ୍ତି, ଏହାକୁ ନେଇ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ଏହାପରେ ବିଜେଡ଼ି ଦଳର ସାଂସଦମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ କରାଯାଉଥିବା ସମସ୍ତ ବିଲ୍ ଗୁଡ଼ିକ କିଭଳି ପାସ୍ ହେବ, ଏ ନେଇ ସହମତି ପ୍ରକାଶ କରୁଥିଲେ ଏବଂ ମତଦାନ କରୁଥିଲେ ବିଜେପି ସପକ୍ଷରେ, କେନ୍ଦ୍ର ସରକାରଙ୍କ ସପକ୍ଷରେ। ଦର୍ଶକ ବନ୍ଧୁ, 2019 ପରେ 2024 ରାଜ୍ୟସଭା ନିର୍ବାଚନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ସମର୍ଥନ କରିଥିଲା। ଫାଇଭ୍ ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଗତ ମାସରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିବା ନେଇ ମତ ପ୍ରକାଶ କରିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିକଟରେ ସମ୍ବଲପୁରକୁ ଆସିଥିଲେ ଏକ ଗସ୍ତରେ ଏବଂ ତାପରେ ଏବେ ଯାଜପୁରକୁ ଆସିଥିଲେ, ସେଠି ଯେଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଛି। ବନ୍ଧୁଗଣ, ଆଉ ଗୋଟେ ମଧ୍ୟ ସୂଚନା ଦିଆଯାଇପାରେ। ଗତ କିଛି ଦିନ ହେବ ବିଜେପିର ଓଡ଼ିଶା ନେତାମାନେ, ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟରୁ ବିଜେଡ଼ି ଓ ବିଜେପି କେତେ ନିକଟତର ହୋଇଛନ୍ତି ଉଭୟେ, ତାହା ସ୍ପଷ୍ଟ ଜଣାପଡ଼ୁଛି। ନିକଟରେ, ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ରେଲୱେ ଷ୍ଟେସନର ଆଧୁନିକୀକରଣ ଉତ୍ସବରେ ଯୋଗ ଦେବାକୁ ଆସିଥିଲା ବେଳେ, ସେତେବେଳେ ମଧ୍ୟ ତାଙ୍କ ବକ୍ତବ୍ୟରେ ଏହା ସ୍ପଷ୍ଟ ହୋଇଥିଲା ଯେ ବିଜେପି ବିଜେଡ଼ିର କେତେ ନିକଟତର ହେଉଛି। ତାଳଚେରରେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ତାଳଚେରରେ ବିଜେପି ନହେଲେ ବିଜେଡ଼ିର ବିଧାୟକ ତ ମନ୍ତ୍ରୀ ହେବେ। ସେହିଭଳି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ମଧ୍ୟ ସେ ତାଙ୍କ ଭାଷଣରେ ପ୍ରଶଂସା କରିଥିଲେ। ଅର୍ଥାତ୍ ସେବେଠାରୁ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ମେଣ୍ଟ ଗଠନ ନେଇ ଅବଗତ ଥିଲେ କିମ୍ବା ଏହି ନେଇ କିଛି ଆଭାସ ପାଇଥିଲେ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ତାଳଚେରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ। ଆପଣ ମହେଶ ସିହ୍ନା ମୋର ବହୁତ ପିଲାଦିନ ସମ୍ପର୍କ। ଆମେ ଏକାବେଳେ ସାଇକେଲରେ ମହେଶ ସିହ୍ନା ବୁଲିଲା ବେଳେ ମୁଁ ତାଙ୍କ ସହ ଆକର୍ଷିତ ଥିଲି। ପରେ ଆମେ ସ୍କୁଟରରେ ଏକାଠି ବୁଲୁ, ଏକାଠି ବହୁତ। ମହେଶ ସିହ୍ନା ବାରମ୍ବାର କହୁଥିଲେ ଯେ ପାର୍ଟି, ମହେଶ ସିହ୍ନା କି ପାର୍ଟି, କି ପାର୍ଟି ମହେଶ ସିହ୍ନା? ମହେଶ ସିହ୍ନା ଆମର ତାଳଚେର ଲୋକ, ଆମେ ତାଳଚେର ଲୋକ। କେବଳ ତାଙ୍କ ମନ ଭିତର କଥାଟା କହିବା ପାଇଁ ସେ କେବେ ସଂକୋଚ କରନ୍ତି। ଆଜି ବି କିଛି କଥା କହିଥିଲେ, ସେଥିରେ କେତେବେଳେ ତାଙ୍କୁ ରାଜନୀତିରେ କ୍ଷତି ବି ହୁଏ, ଲାଭ ବି ମିଳେ। ମହେଶ ସିହ୍ନା, ମହେଶ ସିହ୍ନା, ଆପଣ ଆଉ କଣ ଜୀବନ ହେବେ? ମନ୍ତ୍ରୀ ତ ହେବେ କେବେ? ଆଉ ହେବେ ଆପଣ ମନ୍ତ୍ରୀ କୋଉ ଦଳରେ? ଆପଣ କୋଉଠି ଲଢ଼ିବେ, ସରକାର କାହାର ହେବ, ଏଇଟା ମହାପ୍ରଭୁ ଜଗନ୍ନାଥ। ହବ, କାଳନ୍ଦୀ ମନ୍ତ୍ରୀ ହବ, ତାହେଲେ ମହେଶ ସିନା ମନ୍ତ୍ରୀ ହେବେ। ଏଇମାନେ ତାଇଚେର ହେଲେ କୋଉଠି ହବ? ନହେଲେ ଆଉ କିଏ ହବ? ଆମର ବ୍ଲକ ଚେୟାରମ୍ୟାନ ହେଇଛି, କେତେ ହେଇଯିବ? ମହିଳା ସିଟ୍ ହବ, 33% ହବ, ସିଏ ହବ, ନହେଲେ ଆମ କୋଉଠୁ କିଏ ଗୋଟେ ହବ? ତାଇଚେର ତ ବିଜେପି ଆଉ ବିଜେଡି ନା। ବାପୁ କହୁଥିଲେ କେତେବେଳେ ଥିବ ସ୍ୱାଧୀନରୁ ମୋ ସାଙ୍ଗରେ, ମୋ ସାନ ଭାଇ ମୋଠୁ ଆରମ୍ଭ କରିକି ସ୍ୱାଧୀନ ଦେଇକି ଆଉ ସ୍ୱାଧୀନ ଦେଇକି ତୋ ଦଳ ସେତେବେଳେ ଟିକେଟ ଦେଲେ କଂଗ୍ରେସ। ବାପୁ ତ ନେତୃତ୍ୱ ଦିଆଯାଏ, ବାପୁକୁ ଯେତେବେଳେ ତାଇଚେର ଲୋକ ସ୍ୱୀକାର କରୁଛନ୍ତି ଗଣତନ୍ତ୍ରରେ, ମତେ ବି ସ୍ୱୀକାର କରିବା ପାଇଁ ପଡ଼ିବ। କାଲି ସକାଳେ ଚାଷୀଙ୍କ ଲଢ଼େଇ ହବ, ନୈତିକ ଲଢ଼େଇ ହବ, ବିଚାର ଲଢ଼େଇ ହବ। ଯଦି ଆମେ ତାକୁ ପଛରେ ପକେଇ ପାରିବୁ, ଆମେ ଦାୟିତ୍ୱ ପାଇବୁ, ସିଏ ନେତା ହବ। ଆଉ ମହେଶ ନାଥ ତ କେତେବେଳେ କୋଉଠି ରହିବେ କିଏ ଜାଣେ। ମହେଶ ନାଥ ତାଇଚେର ରଖିବି କେତେ, ମୁଁ ପାର୍ଲାମେଣ୍ଟରେ ବସିକି ଦେଖିଛି, ତାଇଚେର ଅଞ୍ଚଳରେ କିମ୍ବା ସେ ଯୋଉ ଅଞ୍ଚଳର କଥା କହନ୍ତି, ପ୍ରତିନିଧି କରୁଛନ୍ତି, କେତେବେଳେ କେତେବେଳେ କୌଣସି କଥାକୁ ଦବି ଜାମିନ କରିବା ପାଇଁ ଓଡ଼ିଆ ଭାଷାରେ ହଉ ପଛେ, ମତେ ବହୁତ ଭଲ ଲାଗେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଲୋଜ୍ ଏଡ୍ ଭିକେ ପାଣ୍ଡିଆନ। ଆପଣମାନେ ଜାଣିଥିବେ, ଶ୍ରୀ ପାଣ୍ଡିଆନ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଇତିମଧ୍ୟରେ ବହୁବାର ଆଲୋଚନା କରିସାରିଛନ୍ତି। ମୁଖ୍ୟତଃ ବିଜେଡ଼ିକୁ ବିଧାନସଭାରେ ତିନି ଅଙ୍କ ବିଶିଷ୍ଟ ଆସନ ପାଇଁ ଶ୍ରୀ ଭିକେ ପାଣ୍ଡିଆନ ଜୋର ଦେଇଥିଲା ବେଳେ ବିଜେପିକୁ ଅଧିକ କିଭଳି ଲୋକସଭା ଆସନ ମିଳିବ, ବିଜେପି ପକ୍ଷରୁ ମଧ୍ୟ ଜୋର ଦିଆଯାଇଥିଲା। ଦର୍ଶକ ବନ୍ଧୁ, ରାଜ୍ୟରେ ମେଣ୍ଟ ଗଠନ ହେବା ନେଇ ଚର୍ଚ୍ଚା ଜୋର ଧରିବା ପରେ ଆମେ ରାଜ୍ୟର ବିଭିନ୍ନ ଭାଗରୁ ଉଭୟ ବିଜେପି ଓ ବିଜେଡି ଦଳର ଗ୍ରାସରୁଟ୍ରେ କାର୍ଯ୍ୟ କରୁଥିବା କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲୁ ଏବଂ ବିଜେଡି ବିଜେପି ଗଠନ ସମ୍ପର୍କରେ ଆମେ ସେମାନଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ। ତାଙ୍କର ପ୍ରତିକ୍ରିୟା ଗୁଡ଼ିକୁ ଆମେ ଶୁଣିବା ପରେ ଯାହା ଜଣାପଡ଼ୁଛି, ଦୁଇ ଦଳର କର୍ମୀ ଏହି ମେଣ୍ଟକୁ ନାପସନ୍ଦ କରିଛି। ଅଧିକାଂଶ କର୍ମୀ ନାପସନ୍ଦ କରିଛନ୍ତି, କିନ୍ତୁ ଏହାକୁ କିଛି କର୍ମୀ ମଧ୍ୟ ସ୍ୱାଗତ କରିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ। ଏହି ମେଣ୍ଟ ନେଇ ସେମାନେ କ'ଣ କହୁଛନ୍ତି? ଜଣେ ବିଜେଡ଼ିର ସକ୍ରିୟ କର୍ମୀ ଭାବରେ ବର୍ତ୍ତମାନ ସୁଦ୍ଧା ମୁଁ କାର୍ଯ୍ୟ କରିଅଛି। ହଁ, ଦେଖନ୍ତୁ, କାଲିଠୁ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ, ଆପଣମାନଙ୍କର ଯେଉଁ ସାମ୍ବାଦିକ ଭାଇମାନେ କେଉଁଠୁ ଆମେ ଯାହା ଶୁଣିବାକୁ ପାଉଛୁ ଯେ ବିଜେପି ଆଉ ବିଜେଡ଼ି ଭିତରେ ମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ବିଜେପି ବିଜେଡ଼ି ମେଣ୍ଟଟା ମୁଁ ଜଣେ କର୍ମୀ ହିସାବରେ ବିଜେଡ଼ି ବିଜେପି ମେଣ୍ଟକୁ, କାରଣ ମୁଁ ଜଣେ ଅଣ କଂଗ୍ରେସ ହିସାବରେ ଗ୍ରହଣ କରିବା ପାଇଁ ମୁଁ ଇଚ୍ଛା କରୁନାହିଁ। ମେଣ୍ଟ ହେଲେ ବିଜେପି ଆଉ ବିଜେଡ଼ି ଉଭୟଙ୍କର କ୍ଷତି ଘଟିବ। ଯେଉଁ ମେଣ୍ଟ ଭିତରେ ଧରନ୍ତୁ ଯାହା ଭିତରେ ଯାହା ବି ଆସନ ବୁଝାମଣା ହେବ, ଯେଉଁ ଅଞ୍ଚଳରେ ବିଜେଡ଼ି ନେବ ସେଠି ବିଜେପି ଡାଉନ୍ ଘଟିବ, ଯେଉଁଠି ବିଜେପି ନେବ ସେଠି ବିଜେଡ଼ି ଡାଉନ୍ ଘଟିବ। ୟାର ଉତ୍ଥାନ ଘଟିବ, ମୋ ହିସାବରେ କଂଗ୍ରେସର ଉତ୍ଥାନ ଘଟିବ। କିନ୍ତୁ ବିଜେଡ଼ି ବିଜେପି ମେଣ୍ଟଟା ସାଧାରଣ କର୍ମୀ କିମ୍ବା ଆମେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କର୍ମୀ ଅଛୁ, ସେଟା ଆମ ପାଇଁ ବେଶୀ କ୍ଷତି ହେବ ଆଉ ଦଳ ପାଇଁ ମଧ୍ୟ ଭବିଷ୍ୟତରେ କ୍ଷତି ହେବ। ମୋର ପରିଚୟ ହେଲା ପ୍ରସନ୍ନ କୁମାର ନାୟକ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ରାଜ୍ୟରେ ଯେଉଁ ମେଣ୍ଟ କଥା ଉଠୁଛି, ଏଠି ବିଜେଡ଼ି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ନିଜକୁ ଦୁର୍ବଳ ମନେ କରି ସେ ମେଣ୍ଟର ଚିନ୍ତା କରିଛି ଏବଂ ଯେଉଁ ବିଜେପି ନେତୃବୃନ୍ଦ ମଧ୍ୟ ମେଣ୍ଟ ପାଇଁ ଚିନ୍ତା କରୁଥାନ୍ତି, ସେମାନଙ୍କର ଦୁର୍ବଳ ନେତୃତ୍ୱ ଥାଇପାରେ। ନିଜର କ୍ଷମତାକୁ ଆସିବା ପାଇଁ, ନିର୍ବାଚିତ ହେବା ପାଇଁ ଏ ଚିନ୍ତା ସେମାନେ କରୁଥାଇପାରନ୍ତି। କିନ୍ତୁ ଯଦି ମେଣ୍ଟ ହୁଏ, ତଳସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଦୁର୍ବଳ ହୋଇଯିବେ। ଯେଉଁ ଚିନ୍ତା କରୁଛନ୍ତି ରାଜ୍ୟର ବୃହତ ସ୍ୱାର୍ଥ ହେବ ବୋଲି, ଆଦୌ ସ୍ୱାର୍ଥ ହେବ ନାହିଁ। କାରଣ ସେଇ ଚୋର ଟସ୍କର ଦୁର୍ନୀତି ଭ୍ରଷ୍ଟାଚାର ଶାସନ ସହିତ ଏମାନେ ଜଡ଼ିତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ସେମାନଙ୍କ ସହ ସଂଘର୍ଷ କରିଆସୁଛୁ, କରୁଛୁ। ଏଥର ମଧ୍ୟ ଆମେ ଦୃଢ଼ ନିଷ୍ପତ୍ତି ନେଉଛୁ କାର୍ଯ୍ୟକର୍ତ୍ତାମାନେ ରାଜ୍ୟରେ ଯେ ସରକାର ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି, ମେଣ୍ଟର ଆବଶ୍ୟକତା ଆଦୌ ନାହିଁ। ଏ କଥା ମୁଁ ରାଜ୍ୟ ନେତୃବୃନ୍ଦକୁ, କେନ୍ଦ୍ରୀୟ ନେତୃବୃନ୍ଦକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ମେଣ୍ଟରୁ ଓହରି ଯାଆନ୍ତୁ। ମୁଁ ସନ୍ତୋଷ ପଟ୍ଟନାୟକ, ଆଡ଼ଭୋକେଟ୍। ଓଡ଼ିଶାର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳର ଦୀର୍ଘ 25 ବର୍ଷର ସରକାର ଉପରେ ଅତିଷ୍ଠ ହୋଇ ମନ ପରିବର୍ତ୍ତନ କରିବା ପାଇଁ ଯାଉଥିଲେ, ଏ ବିଷୟରେ ବିଜୁ ଜନତା ଦଳ କୌଣସି ସୂତ୍ରରୁ ଜାଣିପାରି ନିଜର ଯେତେବେଳେ ଦେଖିଲା ଯେ ଆମର ଆଉ ଓଡ଼ିଶାର ସାଧାରଣ ଜନତାଙ୍କୁ ନ୍ୟାୟ ଦେବାର ବା ଓଡ଼ିଶାର ସାଧାରଣ ଲୋକଙ୍କର ଉନ୍ନତି କରିବାର କୌଣସି ଯୋଜନା ନାହିଁ, କେବଳ ଶାସନ କ୍ଷମତାରେ ବସି ରହିବାର ଇଚ୍ଛା ଅଛି, ତେଣୁ ସେ ବାଧ୍ୟ ହୋଇ ବିଜୁ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରିବାକୁ ପ୍ରୟାସ କଲା। ଦ୍ୱିତୀୟ କଥା ହେଉଛି, ଆମର 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଏମିତି ଓଡ଼ିଶାକୁ ବର୍ତ୍ତମାନ ଲୁଟ୍ କରି ଚାଲିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ଓଡ଼ିଶାର ଠିକାଦାରମାନେ କାମ ପାଉନାହାନ୍ତି। ଗୋଟିଏ ମୋ ଓଡ଼ିଶା, ନବୀନ ଓଡ଼ିଶାର ଗୋଟିଏ ବ୍ୟାଗ୍ ବଣ୍ଟନ ହେଇଛି ଓଡ଼ିଶାରେ, ଆପଣ ଦେଖିଥିବେ, ତାହା ମଧ୍ୟ ତାମିଲନାଡ଼ୁରୁ ତିଆରି ହେଇ ଆସୁଛି। ଆଜି ଓଡ଼ିଶାର ଜନସାଧାରଣ କାମ ପାଉନାହାନ୍ତି, ବେକାରୀ ସମସ୍ୟା ବଢ଼ି ଚାଲିଛି। ବାଧ୍ୟ ହୋଇ ସେ ଭାରତୀୟ ଜନତା ପାର୍ଟିର ଇଡି, ସିବିଆଇ ଚଢ଼ଉରୁ ବଞ୍ଚିବା ପାଇଁ ସେ ଗଠବନ୍ଧନ କରିଛନ୍ତି। ମୋ ନାଁ ପ୍ରବୋଧ କୁମାର ସ୍ୱାଇଁ। କଂଗ୍ରେସ ଦଳର ପପୁଲାରିଟିରେ ଏମାନେ ଅତ୍ୟଧିକ ଭୟଭୀତ ହେଇକରି ମିଶ୍ରଣ କରୁଛନ୍ତି। ଏଟା ଆଗରୁ ଥିଲେ, ରହିବେ। ଏଟା କଂଗ୍ରେସ ଦଳ ପାଇଁ କିଛି ଲାଭଦାୟକ ହେବ, କିନ୍ତୁ କୌଣସି କ୍ଷତି ପହଞ୍ଚିବନି। ଆଉ 2024ରେ ହେବାକୁ ଯାଉଥିବା ନିର୍ବାଚନରେ କଂଗ୍ରେସ ବହୁ ଭୋଟରେ, ବହୁ ସିଟ୍ରେ ମଧ୍ୟ ବିଜୟୀ ହେବ। ଧର୍ମେନ୍ଦ୍ରନାଥ ମିଶ୍ର। ତେଣୁକରି ମେଣ୍ଟ ହେଉଛି ମାନେ ସେ ନିଶ୍ଚିନ୍ତ ଭାବେ ସେମାନଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ ଥିଲା, ଯେଉଁ ତାଙ୍କର ଯେଉଁ ବେସ୍ ଦିନକୁ ଦିନ ରସାତଳଗାମୀ ହୋଇଯାଇଛି। ତେଣୁକରି ସେମାନେ ଏଇଟାକୁ ଡରି ସେମାନେ ଗୋଟେ ଗଠବନ୍ଧନ କରି ଆଗାମୀ କେମିତି ଓଡ଼ିଶାକୁ ବୋଥ୍ ସେଇ ଯେଉଁ ଲୁଟ୍ କରିବାର ଯେଉଁ ପ୍ରୟାସଟା ଜାରି ରଖିବେ, ସେଇ ଯୋଗୁଁ ସେମାନଙ୍କର ଆଜି ଏଇଟା ଆପଣଙ୍କର ଏଇଟା ଅଭିପ୍ରାୟ ଥିବ। ସେଇ ଯେଉଁ ଅଭିପ୍ରାୟଟା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ପ୍ରଶାନ୍ତ ବିଶ୍ୱାଳ, ଆଇନଜୀବୀ। ବିଜେଡି ବିଜେପି ମିଶିଲେ ଜନସାଧାରଣଙ୍କର ଗୋଟେ ଖରାପ ପ୍ରଭାବ ପଡ଼ୁଛି ତାଙ୍କ ଦୁଇ ଦଳ ଉପରେ। ଯେହେତୁ 15 ବର୍ଷ ହେଲା ଉଭୟ ଉଭୟକୁ ପାଟିତୁଣ୍ଡ କରିକିନି ଭାଙ୍ଗିଲା ପରେ ଚାଲିଥିଲେ, ଏବେ ଫେର ହଠାତ୍ ମିଶିବା ଜନସାଧାରଣ ମୁଁ ଯାହା ଭାବୁଛି ସେ ତୃତୀୟ କୁ ସମର୍ଥନ କରିବେ। ସେ ସ୍ୱାଧୀନ ହଉ କିମ୍ବା ଅଲଗା କାହାକୁ ସମର୍ଥନ କରିବେ, ବିଜେଡି ବିଜେପିକୁ ସମର୍ଥନ କଲା ଭଳିଆ ଲାଗୁନି। ଦେଖନ୍ତୁ, ରାଜନୀତିରେ ଆଲୋଚନା ଏଟା ଗୋଟେ ସାଧାରଣ କଥା। ଆଉ ଯେଉଁ ମେଣ୍ଟ କଥା କହୁଛନ୍ତି, ବିଜେପି ଆଉ ବିଜେଡ଼ିର ମେଣ୍ଟ, ଆଉ ଅତୀତରେ ସେଇଟା ହେଇସାରିଥିଲା। ଆଉ ଭବିଷ୍ୟତରେ ହେଲେ ବି କିଛି ଗୋଟେ ବଡ଼ ଆଶଙ୍କା ଶଙ୍କା ହେବ, ଏମିତି କିଛି ମାନେ ନାହିଁ। ଏଇଠି କ'ଣ ଆବଶ୍ୟକତା ଅଛି, ସେଇଟାକୁ ଆପଣ ଗୁରୁତ୍ୱ ସହିତ ଧ୍ୟାନ ଦିଅନ୍ତୁ। ଇଏ ଏନ୍ଡିଏ ପାର୍ଟନର୍ସରେ ଆସୁନାହିଁ ତ ଏବେ ଏମାନଙ୍କର ଯିଏ ଏମ୍ପି ହେଉଛନ୍ତି ବିଜେଡ଼ିର, ସେମାନେ କେନ୍ଦ୍ରରେ ମନ୍ତ୍ରୀ ହେଇପାରିନାହାନ୍ତି, କିନ୍ତୁ ଅତ୍ୟଧିକ ଏମ୍ପି ଆଉ ରାଜ୍ୟସଭା ବି ରହୁଛି। ତ ସେ ଯେଉଁ 21ଟା ଏମ୍ପିରୁ ଜଣେ ବି ମାତ୍ର କ'ଣ ଯୋଗ୍ୟ ମାନେ ଓଡ଼ିଶାର ହେଉନାହାନ୍ତି, ଯିଏକି କେନ୍ଦ୍ରରେ ମନ୍ତ୍ରୀ ହେଇପାରିବେ। ତ ସେଇ ନ୍ୟାୟ ହାରରେ କେନ୍ଦ୍ରରେ ଯେଉଁ ଗଠବନ୍ଧନ ଆଗରୁ ଥିଲା, ସେଇ ଗଠବନ୍ଧନ ହାରକୁ ଚିନ୍ତା କରିକି ଏବେ ବି ବୃହତ ସ୍ୱାର୍ଥ ଦୃଷ୍ଟିକୁ ଧ୍ୟାନ ଦେଇ ଓଡ଼ିଆ ଲୋକଙ୍କୁ ବୋକା ବନେଇ ହେବ ବୋଲି ଗୋଟେ ବିଚାର କରି ଏଇଟା ଚିନ୍ତା ଚାଲିଛି। ଶ୍ୟାମ ସୁନ୍ଦର ପାଲ ଶର୍ମା, ମୁନ୍ନା ଭାଇ। ମୁଁ ଅଛି ବିଶ୍ୱ ମାନବାଧିକାରୀ ସୁରକ୍ଷା ସଂଘର ରାଜ୍ୟ ସମ୍ପାଦକ, ବିଜେଡ଼ିର ଜଣେ ସାଧାରଣ କର୍ମୀ। ବିଜେଡ଼ି ବିଜେପି ମେଣ୍ଟ ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ସେଇଟା ଆମେ ଆଜି କିଛି ଦିନ ହେଲା ଶୁଣିବାକୁ ପାଉ ଯେ ବିଜେଡ଼ିରେ ମେଣ୍ଟ ହେବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ବିଜେପି ଚାହୁଁଛି ନବୀନ ସହିତ ରହିଲେ କିଛି ଆହୁରି ଆଗକୁ କିଛି ଭଲ ଉନ୍ନତି ହେବ। ସ୍କୁଲରେ ସ୍କୁଲ, ମାଆମାନଙ୍କୁ ସମ୍ମାନ, ପାଣି ଯୋଗାଇବା ପ୍ରତି ପଞ୍ଚାୟତକୁ, ପ୍ରତି ପଞ୍ଚାୟତର ଉନ୍ନତିକରଣ, ନବୀନ ବାବୁଙ୍କର ଯେଉଁ ଆଦର୍ଶ ଆଉ ବି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ଉନ୍ନତି କରିବା ଚିନ୍ତାଧାରା, ନିହାତି କେନ୍ଦ୍ରରେ କିଛି ଆଲୋଚନା ହେଇଛି। ସେଥିପାଇଁ କେନ୍ଦ୍ର ସହଯୋଗ ବିଜେଡ଼ିକୁ ମାଗୁଛି ଯେ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଲେ ନିହାତି ଓଡ଼ିଶାର କିଛି ଉନ୍ନତି ହେବ। ଜନସାଧାରଣ ତ ଲୋକ ଚାହାନ୍ତି ସଦାବେଳେ କିଛି ଭଲ ହେବା ପାଇଁ। କେନ୍ଦ୍ରରେ ମୋଦି ଅଛନ୍ତି, ଓଡ଼ିଶାରେ ନବୀନ ଅଛନ୍ତି। ଯଦି ସେମାନେ ଏକାଠି ରହିବେ, ଆହୁରି କିଛି ଉନ୍ନତି ଓଡ଼ିଶାର ହେବ। ଆଉ ଓଡ଼ିଶାର ଉନ୍ନତି ପାଇଁ ବି କେ ପାଣ୍ଡିଆନ ସାର୍ ଯେଉଁ ହିସାବରେ କାମ କରୁଛନ୍ତି, ତାହାକୁ ନିଶ୍ଚିନ୍ତ ଆଉ ଟିକେ ସୁଯୋଗ ହେବ, ଆଗକୁ ଆଗକୁ ଓଡ଼ିଶା ବଢ଼ିପାରିବ। ଶୁଣିଲେ ତ ଦର୍ଶକ ବନ୍ଧୁ ସେମାନଙ୍କର ପ୍ରତିକ୍ରିୟା। ତେବେ ଏହି ମେଣ୍ଟ ହେଲେ କାହାର ବେଶୀ ଲାଭ ହେବ? ରାଜ୍ୟରେ ବିଜେପି ବିଜେଡ଼ି ମେଣ୍ଟ ହେଲେ ବିଜେଡ଼ି ଦଳର ନେତାମାନେ ଓଡ଼ିଶାର ବିକାଶ ହେବା କଥା କହୁଛନ୍ତି, ମାନେ ଡବଲ ଇଞ୍ଜିନ୍ ଗାଡ଼ି ରାଜ୍ୟରେ ଚାଲିବ, ତେଣୁ ଓଡ଼ିଶାରେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେପଟେ ବିଜେପିର ମଧ୍ୟ ଲୋକସଭାରେ ଆସନ ସଂଖ୍ୟା ବୃଦ୍ଧି ହେବ ଏବଂ ଏନ୍ଡିଏର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଏହା ଯଥେଷ୍ଟ ସହାୟକ ହେବ। ତେବେ ମେଣ୍ଟ ଗଠନ ହେଲେ କାହାର କେତେ ବିକାଶ ହେବ ଏବଂ କାହାର କେତେ କ୍ଷତି ହେବ, ତାହା ରାଜ୍ୟରେ କିଭଳି ବିକାଶ ପ୍ରକ୍ରିୟାରେ ସହାୟକ ହେବ ଓ କେନ୍ଦ୍ର ପକ୍ଷରୁ ଓଡ଼ିଶା ପ୍ରତି କିଭଳି ଭାବେ ନଜରିଆ ରହିବ, ତାହା ଦେଖିବାର ଅଛି। ଦର୍ଶକ ବନ୍ଧୁ, ଆମେ ଏହି ସମ୍ପର୍କରେ ଆମର ଆଗାମୀ ଏପିସୋଡ଼ରେ ଆଲୋଚନା କରିବୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜଗଦାନନ୍ଦ, ନମସ୍କାର।